ସ୍ୱାଧୀନତା ସଂଗ୍ରାମୀ ମାନେ ଘାସ ଦେଇଥିଲେ ଏବଂ ଦେଶ ପାଇଁ ଯେଉଁମାନେ ଶହୀଦ ହେଉଛନ୍ତି ସୈନିକମାନେ ତାଙ୍କ ପାଇଁ ୱାର୍ ମେମୋରିଆଲ୍ ଦିଲ୍ଲୀରେ ହେଉଛି। ସେ ଅମୃତ ବାଟିକା ଯେଉଁ ହେବ ପ୍ରତ୍ୟେକ ଗାଁ ଜନପଦ ବ୍ଲକରୁ ମାଟି ଯାଉଛି, ଅମୃତ ମାଟି ଆଜି ଅମୃତ କଳସ ଯାତ୍ରା ସେହି କ୍ରମରେ ବରଗଡ଼ ବିଧାନସଭା କ୍ଷେତ୍ରର ପଥରଖୁମ୍ ପଞ୍ଚାୟତରେ ପହଞ୍ଚିଛି। ଆଜି ଏଇଠୁ ମନ୍ଦିରରୁ ମାଟି ଗଲା ଏବଂ ଆଗାମୀ ଦିନରେ ଯେଉଁ ସାହିରେ ଅଛନ୍ତି ସେ ସବୁ ମାଟି ଯାଇକି ଇଏ ଦିଲ୍ଲୀ ପଠାଯିବ। ଆଜି ଆମର ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀ ଅନ୍ତର୍ଭୁକ୍ତ ଏଇ ଯେଉଁ ପଥରଖମ୍ବ ପଞ୍ଚାୟତର ଗ୍ରାମ ପଞ୍ଚାୟତର ଦୁଇଟି ଗାଁ ଅଛି। ସେଠି ଆଜି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶରେ ଆଜି ମୋ ମାଟି ମୋ ଦେଶ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ସାରା ଭାରତବର୍ଷର ପ୍ରତ୍ୟେକ ଗାଁ ପ୍ରତ୍ୟେକ କୋଣ ଅନୁକୋଣ ପ୍ରତ୍ୟେକ ସହରଠାରୁ ଆରମ୍ଭ କରିକି ଗାଁ ଗହଳି ପର୍ଯ୍ୟନ୍ତ ସବୁ ଜାଗାରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତେଣୁ ତା'ର ଅଂଶବିଶେଷ ସ୍ୱରୂପ ଆଜି ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀର ଏହି ପଥରଖମ ଗ୍ରାମ ପଞ୍ଚାୟତରେ ମୋ ଦେଶ ମୋ ମାଟିର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଜି ଆମେ ପ୍ରଥମେ ଏ କାମର୍ଦ୍ଧା ଗାଁରେ ଆସି ପହଞ୍ଚିଛୁ। ଆଜିର କାର୍ଯ୍ୟକ୍ରମ ସ୍ୱରୂପ ଏ ଜାଗାରେ ଆପଣ ଦେଖୁଛନ୍ତି ଆମର ସାଧାରଣ ଜନତାଠାରୁ ଆରମ୍ଭ କରି ଛୋଟ ପିଲା ପର୍ଯ୍ୟନ୍ତ ବୟସ୍କ ମାଆ ମାଉସୀମାନେ ଆଜି ସମସ୍ତ ଘରୁ ଘରୁ ଏ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ମାଟିକୁ ସମ୍ମାନ, ମାଟିକୁ ନମନ ଏବଂ ବୀରକୁ ସମ୍ମାନ ଏ ଯେଉଁ ଆହ୍ୱାନ ଅଛି, ଏ ଆହ୍ୱାନକୁ ସାକାର କରିବା ପାଇଁ ଆଜି ସମସ୍ତେ ଏକାଠି ହୋଇଛୁ। ଆଜି ସମସ୍ତ ମା ମାଉସୀମାନେ ସମସ୍ତ କୀର୍ତ୍ତନ ମଣ୍ଡଳୀ ଏମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି। ଆଜି ଦଳମତ ନିର୍ବିଶେଷରେ ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆଜି ମାନ୍ୟବର ନରେନ୍ଦ୍ର ମୋଦିଙ୍କର ଯେଉଁ ଆହ୍ୱାନ ଅଛି ସାରା ଭାରତ ବର୍ଷରେ ଆଜି ଏ କାର୍ଯ୍ୟକ୍ରମ ହେବାକୁ ଯାଉଛି। ଆପଣ ବିଗତ ଦିନରେ ଯେଉଁ କାର୍ଯ୍ୟକ୍ରମ ସବୁ ଆହ୍ୱାନ ଦିଆଯାଇଥିଲା, ଯାହା ବି କାର୍ଯ୍ୟକ୍ରମ ସବୁ କରିଛନ୍ତି, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ହେଉ, ଆଜି ମୋ ମାଟି ମୋ ଦେଶ ହେଉ, ଆନ୍ତର୍ଜାତିକ ସ୍ତରରେ G20 ସମ୍ମିଳନୀ ମଧ୍ୟ କରିକି ଯେଉଁ ଆହ୍ୱାନ ଦେଇଛନ୍ତି ସେ ଆହ୍ୱାନ ଅଂଶବିଶେଷ ସ୍ୱରୂପ ଆଜି ସାରା ବିଶ୍ୱରେ ଭାରତର ମଥାକୁ ଉନ୍ନତ କରି ଶିରକୁ ଆଗେଇ ନେବା ପାଇଁ ଏ ପ୍ରକାର ଯେଉଁ କାର୍ଯ୍ୟକ୍ରମ ଆହ୍ୱାନ ଦେଇଛନ୍ତି ସେ ଆହ୍ୱାନର ଅଂଶବିଶେଷ ସ୍ୱରୂପ ଆଜି ଆମର ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଜି ଛୋଟ ପିଲାଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟକର୍ତ୍ତାମାନେ ଆମେ ସହଯୋଗ କରୁଛୁ। ଆଜି ସାରା ଭାରତ ବର୍ଷରେ ଆମର ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆଜି ଏକ କାର୍ଯ୍ୟକ୍ରମରେ ଅଛନ୍ତି ଏବଂ ଏଠି ମଧ୍ୟ ଆମର ମାନ୍ୟବର ବିଭୂତି ପ୍ରଧାନ ଏଇ ଯେଉଁ ଆଗାମୀ କାର୍ଯ୍ୟକ୍ରମ ଅଛି ପଥରଖମ୍ ପଞ୍ଚାୟତରେ ପଥରଖମ୍ ଗାଁରେ ମଧ୍ୟ ସେ ପହଞ୍ଚି ଆମର ଉତ୍ସାହକୁ ବଢ଼େଇବେ ଏବଂ ସର୍ବୋପରି ଆଜି ଯେଉଁ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ ଅଛି ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ, ଏଠୁ ସବୁ ଜାଗାରୁ ସବୁ ଘରୁ ମାଟି ଯାଇ ଆମର ଯେଉଁ କାର୍ଯ୍ୟକ୍ରମ ଅଛି ଏ ଯେଉଁ ଆମର ହେବ ଆଜି ତା'ର ଅଂଶବିଶେଷ ଏବଂ ଏଇଠି ପଥରଖମ୍ବରେ ମଧ୍ୟ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।